ଆଗକୁ ଆସୁଛି ରାକ୍ଷୀ, ସେଥିପାଇଁ ମୁଁ ଆଜି ବନେଇଦେଲି ରସମଲେଇ। ରସମଲେଇ ବନେଇବା ପାଇଁ 1 ଲିଟର କ୍ଷୀରକୁ ଆଣି ମୁଁ ଛେନା ଛିଣ୍ଡେଇ ଦେଲି। ତାକୁ ଥଣ୍ଡା ପାଣିରେ ଧୋଇଦେଲି। ତାକୁ କପଡ଼ାରେ ହାଲକା ଭାବରେ ଚୁପୁଡ଼ି ଦେଲି ଓ ଥାଳିରେ ରଖିଦେଲି ଓ ସେଥିରେ ଚୁମୁଟେ ହେବ ଖାଇବା ସୋଡ଼ା ଦେଲି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ନଥିଲେ ମଇଦା ଦେଇପାରିବେ। ତାକୁ ହାତ ନେଡ଼ି ସାହାଯ୍ୟରେ 10 ମିନିଟ୍ ଭଲସେ ଦଳିଦେଲି ଓ ତାକୁ ସଫ୍ଟ କରିଦେଲି ଓ ହାତରେ ଟିକେ ଗୁଆ ଘିଅ ନେଇ ସାଇଜ୍ କରି ବରାଟିମାନ କରି ଥୋଇଦେଲି। ତାପରେ ଗ୍ୟାସ୍ରେ ଗୋଟିଏ ପାତ୍ର ବସେଇଲି। ସେଥିରେ 1 କପ୍ ଚିନି ଦେଲି ଓ 5 କପ୍ ପାଣି ଦେଲି। ଏହି ମିଠା ପାଇଁ ପତଳା ଶିରା ଦରକାର ହେଇଥାଏ। ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ସେଥିରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲି ଓ ଯେମିତି ହାଇ ଫ୍ଲେମ୍ରେ ପାଣି ଫୁଟିଲା, ମାନେ ଶିରା ଫୁଟିଲା, ସେଥିରେ ମୁଁ ଛେନା ବରା ଗୁଡ଼ିକ ପକାଇ 5 ମିନିଟ୍ ଏମିତି ଖୋଲାରେ ଫୁଟିବାକୁ ଦେଲି। 5 ମିନିଟ୍ ପରେ କଭର୍ ଦେଇଦେଇ 15 ମିନିଟ୍ ଫୁଟିବାକୁ ଛାଡ଼ିଦେଲି ସିମ୍ରେ। 15 ମିନିଟ୍ରେ ବରାକୁ ଏପଟ ସେପଟ କରିଦେଲି ଓ ତାପରେ ପୁଣି 10 ମିନିଟ୍ ଏଇ ଛେନା ବରାକୁ ଫୁଟିବାକୁ ଦେଲି। 10 ମିନିଟ୍ ପରେ ଛେନା ବରାକୁ କାଢ଼ିକି ପ୍ଲେଟ୍ରେ ଥଣ୍ଡା କରିବାକୁ ଛାଡ଼ିଦେଲି। ମଲେଇ ପାଇଁ ହାଫ୍ ଲିଟର କ୍ଷୀର ନେଇଥିଲି। ସେଥିପାଇଁ କ୍ଷୀର ଯେମିତି ଉଷୁମ ହେଲା, ମୁଁ 3 ଡଙ୍କି ଅମୁଲ ପକାଇ ତାକୁ ଫେଣ୍ଟି ଦେଲି। ଜୋରରେ କ୍ଷୀର ଗରମ ହେଇଗଲେ ଅମୁଲ ମୁଣ୍ଡା ହେଇଯିବ। ଉଷୁମ ଥିଲା ଅବସ୍ଥାରେ ମୁଁ ଅମୁଲ ପକାଇ ଫେଣ୍ଟି ଦେଲେ ମଲେଇଟି ହେଇଯାଇଥାଏ ଓ ଜଲ୍ଦି ହେଇଯାଇଥାଏ। ତାପରେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଓ କେଶର ଟିକେ ପକାଇଦେଲି ଓ ଚିନି ଆବଶ୍ୟକତା ଅନୁସାରେ ପକାଇଲି। ମଲେଇ ହେଇସାରିଲା ପରେ ସେଥିରେ ଛେନା ବରା ଗୁଡ଼ିକ ପକାଇ ଏପଟ ସେପଟ କରିଦେଲି ଓ ତାକୁ ପ୍ଲେଟ୍ରେ କାଢ଼ିଦେଲି ଓ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଉ ଆଲମଣ୍ଡର ଗୁଣ୍ଡ ଆଉ ଟିକେ କେଶର ପକାଇ ଦେଇ ସଜେଇ ଦେଲି। ଆପଣ ଏଇ ପ୍ରୋସେସ୍ରେ ମିଠାଟି ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।